ଲାଗିଛି ଗାଡ଼ି, ଜମିଛି ଭିଡ଼, ଚାଲିଛି ଭୋଜିଭାତ ସାଙ୍ଗକୁ ପୂଜାପାଠ, ନାଚ ଗୀତ ଓ ମଜାମସ୍ତିର ଆସର। ଏବେ ବିଗତ କିଛିଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ପତରା ଡ୍ୟାମ୍ ଓ ସନ୍ନିକଟ ରାଜୀବ ଉଦ୍ୟାନ ତଥା ପ୍ରସିଦ୍ଧ ଯୋଗେଶ୍ୱର ଶିବ ମନ୍ଦିର ନିକଟରେ। କିଏ ଦଳବାନ୍ଧି ଏଠାକୁ ବଣଭୋଜି ପାଇଁ ଆସିଛନ୍ତି ତ କିଏ ନିଜ ସହପାଠୀଙ୍କ ମେଳରେ ଆସିଛନ୍ତି ଷ୍ଟଡି ଟୁର୍ରେ, ଆଉ କିଏ ଆସିଛନ୍ତି ଏଠାରେ ଥିବା ବାବା ଯୋଗେଶ୍ୱର ମହାଦେବ ମନ୍ଦିରକୁ ମାନସିକ ପୂରଣ ପାଇଁ। ଜନଗହଳିଠାରୁ ଦୂରରେ ଅତ୍ୟନ୍ତ ମନୋରମ ପରିବେଶ ମଧ୍ୟରେ ଥିବା ପତରା ଆଗନ୍ତୁକଙ୍କୁ ମାନସିକ ଶାନ୍ତି ସହିତ ଦେଇଛି ଅପାସରା ଅନୁଭୂତି। ପତରା ଶୈବପୀଠଟା ଗୋଟେ ଐତିହାସିକ ଶୈବପୀଠ। ଏ ଶୈବପୀଠ କେବଳ ଓଡ଼ିଶାର ନୁହେଁ, ସେ ବିଦେଶରୁ ବି ଅନେକ ଭକ୍ତମାନେ ତୀର୍ଥଯାତ୍ରୀମାନେ ଇନକେ ପରିଦର୍ଶନ କରି ଆସନ। ଯେହେତୁ ଆମେ ବି ଆସିଛୁ କିଛି ଗୋଟେ ଇନକେ ମାନସିକ କରବାର ଲାଗି, ଏ ଜାଗା ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଇଛେ, ମୁଇଁ ଭାବୁଛେ ଯେ ତାର ମାନେ ମୁଇଁ ଗଲେ ମୋର ଫ୍ୟାମିଲିକେ କହିବି, ମୋର ଫ୍ୟାମିଲି ସାଙ୍ଗେ ଏଠାନକେ ବୁଲି ଆସିବା ଲାଗି ଚାହୁଁଛେ। ନୂଆପଡ଼ାଠାରୁ 18 କିଲୋମିଟର ଦୂରରେ ରହିଛି ପତରା ଡ୍ୟାମ୍। ଚାରିପଟେ ପାହାଡ଼ ଓ ଏହାର ମଝିରେ ଏହାର ନୀଳାଭ ଜଳଭଣ୍ଡାର ପର୍ଯ୍ୟଟକଙ୍କୁ କରିଥାଏ ଆନମନା। ଜୁଙ୍କ ନଦୀ ଉପରେ ଏହି ଜଳଭଣ୍ଡାର ନିର୍ମାଣ ସମୟରେ ମିଳିଥିଲା ମାରାଗୁଡ଼ା ସଭ୍ୟତାର ପ୍ରାଚୀନ ବାବା ଯୋଗେଶ୍ୱରଙ୍କ ଶିବଲିଙ୍ଗ। ଡ୍ୟାମ୍ ନିକଟରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ସେଠାରେ ଶିବଲିଙ୍ଗ ଓ ମୂର୍ତ୍ତିଙ୍କୁ ସଂସ୍ଥାପିତ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ବହୁ ଭକ୍ତ ତଥା ପ୍ରକୃତି ପ୍ରେମୀ ଏଠାକୁ ଆକର୍ଷିତ ହୋଇ ଆସିଥାନ୍ତି। ଗୋଟିଏ ପଟେ ପତରା ଡ୍ୟାମ୍ର ମନୋରମ ନୀଳାଭ ଜଳରାଶି, ଅନ୍ୟପଟେ ବିଶାଳ ଶୈବ ମନ୍ଦିର ତଥା ରାଜୀବ ଉଦ୍ୟାନର ଶୋଭାସାଙ୍ଗକୁ ସବୁଜିମଭରା ପରିବେଶ ହରଣ କରିଥାଏ ପର୍ଯ୍ୟଟକଙ୍କ କ୍ଳାନ୍ତି। ଷ୍ଟଡି ଟୁର୍କେ ବହୁତ ମଜା ଲାଗୁଛି, ମୁଇଁ ଇନକେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା, ଆଉ ବହୁତ ଭଲ ଲାଗୁଛି। ଯେନ୍ତା ବି ଘର ଭିତରେ ଥିଲା କିଛି ନି ବୁଲୁଥାଏ, ଇନକ ଆଇକରି ଯେନ୍ ବାହାରେ ଏତେ ଲୋକ ଭିଡ଼ ଭିତରେ ଦେଖିଲୁ ଭଲ ଲାଗୁଛି ଟିକେ। ଯେତେ ଥର ଦେଖିଲେ ବି ନୂଆ ନୂଆ ଲାଗେ ପତରା, ମନରେ ଛାଡ଼ି ଦେଇଥାଏ ନିଆରା ଛାପ ଓ ଶୀତଳ ଶାନ୍ତ ଅନୁଭବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।